ମହାପ୍ରସାଦ କୁ ଅସମ୍ମାନ କରିଛନ୍ତି କୋଠଭୋଗ ସୁଆର ଗଦୁ ଦୀକ୍ଷିତ। ମହାପ୍ରଭୁଙ୍କ ଠାରେ ମଣୋହି ନ ହୋଇ ଅମଣିଆ ପ୍ରସାଦକୁ ଆନନ୍ଦ ବଜାରରେ ଭକ୍ତଙ୍କୁ ବିକି ଧରା ପଡିଛନ୍ତି କୋଠଭୋଗ ସୁଆର ଗଦୁ ଦୀକ୍ଷିତ। ଏଭଳି ଏକ ଧୋକା ଦେଇଥିବା ମାନିବା ପରେ ତାଙ୍କୁ ରୋଷଘର ବାସନ୍ତ କରାଯାଇଛି। ଗତକାଲି ସୁଆର ମହାସୁଆର ନିଯୋଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ତାଙ୍କୁ ରୋଷଘର ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ଭଗବାନ ଓ ମହାପ୍ରସାଦ ପ୍ରତି ଥିବା ଭକ୍ତି ଓ ବିଶ୍ୱାସରେ ବିଷ ଦେଇଥିବାରୁ ସେ ରୋଷ ଘରେ ପ୍ରବେଶ କରିପାରିବେ ନାହିଁ ବୋଲି ଏକ ନୋଟିସ୍ ଜାରି କରାଯାଇଛି। ଗତବର୍ଷ ମନ୍ଦିରରେ ଗଦୁ ଦୀକ୍ଷିତଙ୍କର ପାଦ କଟି ରକ୍ତ ବାହାରିଥିବା ବେଳେ ସେ କାହାକୁ ଜଣାଇ ନଥିଲେ, କିନ୍ତୁ ଏହା ଜଣାପଡ଼ିବା ପରେ କୋଠଭୋଗକୁ ପୋତା ଯାଇଥିଲା। ଆଉ ଏବେ ଅମଣିଆ ପ୍ରସାଦକୁ ବିକ୍ରି କରି ରୋଷ ଘରୁ ବାସନ୍ଦ ହୋଇଛନ୍ତି ଗଦୁ ଦୀକ୍ଷିତ।